Hello viewers, welcome to my channel Creative Deepak. ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ଟିଚିଂ ରିଲେଟେଡ଼୍ ଅପଡ଼େଟ୍ ଏବଂ ଜବ୍ ରିଲେଟେଡ଼୍ ଅପଡ଼େଟ୍ ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣମାନେ ଦେଖନ୍ତୁ, ଯାହାକି 28ରୁ ସ୍କୁଲ ଖୋଲିବ ତ ଘରୋଇ ବିଦ୍ୟାଳୟ ଛାତ୍ରଛାତ୍ରୀ 14ରୁ ପଢ଼ିବେ। ଆପଣମାନେ ଜାଣିଥିବେ, ଯାହାକି 14 ତାରିଖରୁ ସ୍କୁଲ ଖୋଲିବାର ଥିଲା, ତାହାକୁ 28 ତାରିଖକୁ ସରକାରୀ ସ୍କୁଲ ସବୁ ଖୋଲିବାକୁ ନିଷ୍ପତ୍ତି ନେଇଥିଲା ବେଳେ ପ୍ରାଇଭେଟ୍ ସ୍କୁଲକୁ ଆପଣମାନଙ୍କର 14 ତାରିଖରୁ ହିଁ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରୀ ସ୍କୁଲର 30 ଲକ୍ଷ ପିଲା କ'ଣ ସାବତ ପୁଅ? ଶିକ୍ଷା କ୍ୟାଲେଣ୍ଡର ପ୍ରକାଶ କରିବାକୁ ଦାବି ରହିଛି। ନିଶ୍ଚିତ ଭାବରେ ଅପଡ଼େଟ୍ଟି ଭଲ ଅପଡ଼େଟ୍। ଆପଣମାନେ ଦେଖନ୍ତୁ, ଫେବୃଆରୀ ଯାହାକି 14ରୁ ଘରୋଇ ସ୍କୁଲରେ ପଢ଼ୁଥିବା ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିଦ୍ୟାଳୟ ଯିବେ ଓ ନିୟମିତ ଭାବେ ସେମାନଙ୍କ ପାଠପଢ଼ା ହେବ। ଏନେଇ ଆପଣମାନଙ୍କର ସଚିବ ଅଛନ୍ତି ଆମର, ଜାଣିଥିବେ, ବିଷ୍ଣୁପଦ ସେଠୀ ଚିଠି ଲେଖିଛନ୍ତି। ପରେ ଅଭିଭାବକ ମହଲରେ ଗୋଟେ ନିଶ୍ଚିତ ଭାବେ ଗୋଟେ ମତ ପ୍ରକାଶ ପାଇଛି ଯେ ଗୋଟିଏ ପଟେ ଘରୋଇ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପ୍ରତି କାହିଁକି ଭଲ ମନୋଭାବ ହେଲା ବେଳେ ଗଭର୍ଣ୍ଣମେଣ୍ଟ ବିଦ୍ୟାଳୟରେ ପଢ଼ୁଥିବା ପିଲାମାନଙ୍କ ପାଇଁ ଏମିତି କ'ଣ ପାଇଁ? ଯାହାକି ଆପଣମାନେ ଯଦି ଯେଉଁଥିରେ କି ଆପଣମାନେ ଜାଣିଥିବେ, 28 ତାରିଖ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ବେଳେ ଭୋଟ ଗଣତି ଚାଲିବ। ତା ସହିତ ଆପଣମାନଙ୍କର ସେତେବେଳେ ଭୋଟ ଗଣତି ହୁଏତ ସରିଯାଇଥିବ, କିନ୍ତୁ 28ରେ ସ୍କୁଲ ଯଦି ବି ଖୋଲେ, ମାର୍ଚ୍ଚ ତାରିଖ 1ରେ ପୁଣି ବନ୍ଦ ରହିବ। ଏଇ ଦିନ ଜାଗର ଅଛି, ଶିବରାତ୍ରି ପଡ଼ୁଛି, ତାପରେ ପୁଣି ଛୁଟି ରହିବ। ମାର୍ଚ୍ଚ 2, 3, 4 ଯଦି କିଛି ଦିନ ଚାଲିଲା ପରେ ପୁଣି 5, 6 ତାରିଖ ଆପଣମାନଙ୍କର ସଣ୍ଡେ ରହୁଛି, ପୁଣି ଛୁଟି ରହିବ। 5 ତାରିଖରେ ପଞ୍ଚାୟତ ରାଜ ଦିବସ। ଏମିତି ହେଇକି ପିଲାମାନେ କେବେ ପାଠ ପଢ଼ିବେ, କେବେ ସ୍ୱାଭାବିକ ହେବ? ଏଠି ପାତର ଅନ୍ତର କ'ଣ ପାଇଁ? ପ୍ରାଇଭେଟ୍ ସ୍କୁଲକୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାତର ଅନ୍ତର କ'ଣ ପାଇଁ? ବିଦ୍ୟାଳୟ ପିଲାମାନଙ୍କର ଦୀର୍ଘ 23 ମାସ ହୋଇଗଲା ବିଦ୍ୟାଳୟ ଖୋଲି ନାହିଁ। ଆପଣମାନେ ଏଭଳି ପାତର ଅନ୍ତର କରିବାଟା ଠିକ୍ ନୁହେଁ ମୁଁ ଭାବୁଛି। ଆପଣମାନେ ଯଥାଶୀଘ୍ର ବିଦ୍ୟାଳୟ ଖୋଲନ୍ତୁ, ଯେତେ ରିକ୍ରୁଟମେଣ୍ଟ ଦରକାର ସବୁକିଛି ଦିଅନ୍ତୁ। ଆପଣମାନଙ୍କ ନିଜ ରାଜକୋଷରୁ ଆପଣ ଦେଉନାହାନ୍ତି। ଆପଣ ପିଲାମାନଙ୍କର କ୍ୟାରିୟର କଥା ଭାବନ୍ତୁ। ଯେଉଁମାନେ ପିଲା 2 ବର୍ଷ ହେଇଗଲା, 24 ମାସ ହେଇଗଲା ବିଦ୍ୟାଳୟ ମାଟି ମାଡ଼ି ନାହାନ୍ତି, ତାଙ୍କ କଥା ଭାବନ୍ତୁ। ତା ସହିତ ଯେଉଁ ପିଲାମାନେ ଘରେ ଅଛନ୍ତି, ସ୍ପେଶିଆଲି ସିଟି ପିଲା, ଆମର 30 35 ହଜାର ପିଲା ବସିଛନ୍ତି, ତାଙ୍କ କଥା ବି ବୁଝନ୍ତୁ। ସରକାର କ'ଣ ପାଇଁ ଏତେ ପାତର ଅନ୍ତର ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପ୍ରତି, ତା ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଶାୟୀମାନଙ୍କ ପ୍ରତି, ଯେଉଁମାନେ ବି ଶିକ୍ଷାକୁ ବୃତ୍ତି ବୋଲି ଆପଣେଇ ନେଇଛନ୍ତି? କାହିଁକି ଏମିତି ଶିକ୍ଷକତା? ଆପଣମାନଙ୍କର ଏ ମାନସିକତାକୁ ଚେଞ୍ଜ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଏଇଟା ସରକାରଙ୍କୁ ଅନୁରୋଧ କରିବି। ଗୋଟେ ଅପଡ଼େଟ୍ ଅଛି, ଯାହାକି ସରପଞ୍ଚ ପଦ ପାଇଁ ପରୀକ୍ଷା ଦେଲେ ଆଠ ପ୍ରାର୍ଥୀ, ଗ୍ରାମବାସୀ କଲେ ଲିଖିତ ପରୀକ୍ଷା, ତିନି ଉତ୍ତୀର୍ଣ୍ଣ। ବହୁତ ବଢ଼ିଆ ପଦକ୍ଷେପ। ଏଇଭଳିଆ ହିଁ ସବୁ ନେତା ମନ୍ତ୍ରୀଙ୍କର ପରୀକ୍ଷା ହେବା ଦରକାର। ଏହାଦ୍ୱାରା ହିଁ ନିଶ୍ଚିତ ଭାବରେ ଭଲ ବା ଯେଉଁମାନେ ଏଜୁକେଟେଡ଼୍, ଯେଉଁମାନେ ହିଁ ଲୋକମାନଙ୍କର କଥା ବୁଝିପାରିବେ, ସେଇମାନେ ସେମିତି ହିଁ ବାଛିବା ଦରକାର। ଆଉ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ ନେଇଛନ୍ତି ଆମର ସରପଞ୍ଚ ପ୍ରାର୍ଥୀ ବାଛିବା ପାଇଁ ଲୋକମାନେ। କୁତ୍ରାଠାରେ ଏହି ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବରେ ଭଲ କଥା ଅଛି। ଆପଣମାନେ ଏମିତି ପଚରାଇଥିବା ପଛେ, ଆପଣଙ୍କ ସରପଞ୍ଚ ପ୍ରାର୍ଥୀ ହେବାର ଗୋଟିଏ ଉଦ୍ଦେଶ୍ୟ କ'ଣ? 5 ବର୍ଷ ପାଇଁ ଲୋକମାନେ କ'ଣ କାର୍ଯ୍ୟ କରିପାରିବେ? ଏମିତି ଆପଣମାନେ ଯିଏ ବି ପ୍ରଶ୍ନ କରିବା ଦରକାର। ଆପଣମାନେ ଦେଖନ୍ତୁ, କେଭିଏସ୍ରେ ଆପଣମାନଙ୍କର ୟୁନିଟ୍ 9 ଭୁବନେଶ୍ୱରରେ ଆପଣମାନଙ୍କର ଇଣ୍ଟରଭ୍ୟୁଟିଏ ଅଛି, ଯାହାକି ପିଜିଟି ପୋଷ୍ଟ ଏବଂ ଆପଣମାନଙ୍କ ଟିଜିଟି ପୋଷ୍ଟ ସହିତ ଆପଣମାନେ ଦେଖନ୍ତୁ, ଯାହାକି ଆପଣମାନଙ୍କର ପ୍ରାଇମେରୀ ଟିଚର୍ ପାଇଁ ମଧ୍ୟ ଆପଣମାନଙ୍କ ଇଣ୍ଟରଭ୍ୟୁ ହେଉଛି, ଯାହାକି 10+2 ୱିଥ୍ ଆପଣମାନଙ୍କ +2 ୱିଥ୍ 50% ମାର୍କ, ତା ସହିତ ସିଟି କରିଥିବା ଦରକାର। ନିଶ୍ଚିତ ଭାବରେ ସିଟି ପିଲାମାନଙ୍କ ପାଇଁ, ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଆପଣମାନେ ଯାଇକି କେଭିଏସ୍ରେ ନିଶ୍ଚିତ ଭାବରେ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। ଏହା ଆପଣମାନଙ୍କର ଦେଖିପାରୁଥିବେ ଡେଟ୍ କେବେ ଅଛି। ଆପଣମାନଙ୍କର 25/2/2022 ଫ୍ରାଇଡ଼େ ଆପଣମାନଙ୍କର ହେଉଛି। ନିଶ୍ଚିତ ଭାବରେ ସେଇଠାରେ ଯାଇକି ପହଞ୍ଚନ୍ତୁ। ଆଉ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ମଧ୍ୟ ସେଇଦିନ ହିଁ ହେଉଛି। ଆପଣମାନେ ସାଥିରେ ଆପଣମାନଙ୍କର xerox copy of all certificate, ତା ସହିତ ଆପଣମାନଙ୍କ ଏଲଙ୍ଗ ୱିଥ୍ ଅରିଜିନାଲ୍ ଆଉ ୱାନ୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣମାନଙ୍କର ନେଇକି ଯିବେ। ଯାଇକି ସେଇଠି ଆପଣ ଏହାକୁ ନମ୍ବର 1 ଭୁବନେଶ୍ୱର.kvs.ac.inରେ ମଧ୍ୟ ଏହାକୁ ଆପଣମାନେ ଚେକ୍ କରିପାରିବେ। ନିଶ୍ଚିତ ଭାବରେ 25 ତାରିଖ ଦିନ ଯେଉଁମାନେ ଭୁବନେଶ୍ୱର ପାଖାପାଖି ରହୁଛନ୍ତି, 25/2/2022 ଫ୍ରାଇଡ଼େ ଆପଣମାନେ ପିଆର୍ଟି ପାଇଁ, ପ୍ରାଇମେରୀ ଟିଚର୍ ପାଇଁ ଆପଣମାନେ ନିଶ୍ଚିତ ଭାବରେ ଇଣ୍ଟରଭ୍ୟୁ ଦିଅନ୍ତୁ। କେଭିଏସ୍ରେ ଭଲ କିଛି, ବହୁତ କିଛି ସ୍କୋପ୍ ମିଳିଥାଏ। କନିଷ୍ଠ ମେଧାବୃତ୍ତି ଆବେଦନ ପୁଣି ସୁଯୋଗ ମିଳିଛି, 25 ଯାଏଁ ଆବେଦନ କରିପାରିବେ। +2 ଛାତ୍ରଛାତ୍ରୀ ଦେଖନ୍ତୁ, ଯେଉଁମାନେ 2021-22 ବର୍ଷରେ ଆପଣମାନେ +2 ପଢ଼ୁଛନ୍ତି, ଫେବୃଆରୀ 25 ପର୍ଯ୍ୟନ୍ତ ଆପଣ ଆବେଦନ ଏହାକୁ କରିପାରିବେ, ଯାହାଦ୍ୱାରା ଆପଣମାନେ ଯେଉଁମାନେ 60% ମାର୍କ ରଖିଥିବେ, ନିଶ୍ଚିତ ଭାବରେ ଏହାକୁ ଆବେଦନ କରିପାରିବେ। ବାର୍ଷିକ 6 ଲକ୍ଷରୁ କମ୍ ଥିବ ଅଭିଭାବକଙ୍କ ଆୟ, ଦଶମରେ 60% ରଖିଥିବେ, ଯେଉଁମାନେ +2 ପଢ଼ୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। କରୋନା ପାଇଁ ଆରଥରକ 1178 ଆର ବର୍ଷ ଆପ୍ଲାଏ କରିଥିଲେ। ତ ଏବେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ସୁଯୋଗ। ପ୍ରତିବର୍ଷ ଛାତ୍ରଛାତ୍ରୀ 3000 ହିସାବରେ 2 ବର୍ଷ, ଏକାଦଶ ଦ୍ୱାଦଶ ପାଇଁ 6000 ଟଙ୍କା ଦିଆଯାଉଥିଲା। ଆପଣମାନେ ଏଥିରେ ଏହାକୁ ୱେବସାଇଟ୍, ଆପଣ ସ୍କଲାରସିପ୍ ଓଡ଼ିଶା ୱେବସାଇଟ୍କୁ ଯାଇ ଅନଲାଇନ୍ରେ ଏହାକୁ ଆବେଦନ କରିପାରିବେ। 25 ତାରିଖ ପର୍ଯ୍ୟନ୍ତ ଅଛି, 25 ଫେବୃଆରୀ ଯାଏଁ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ କରିପାରିବେ, ଯାହାକି 10,000 ପିଲା, 10,000 ପିଲାଙ୍କୁ ଏଇଟା ବୃତ୍ତି ଦିଆଯାଉଛି ପ୍ରତ୍ୟେକ ବର୍ଷ। ଆପଣମାନେ ନିଶ୍ଚିତ ଏହାକୁ ଆପ୍ଲାଏ କରନ୍ତୁ, ଏହାର ଲାଭ ମଧ୍ୟ ଉଠାନ୍ତୁ। ନେକ୍ସଟ ଅପଡ଼େଟ୍, ଯାହାକି ସିବିଏସ୍ଇକୁ ଅନୁକରଣ କରିବ ଓଡ଼ିଶା, ଅଫଲାଇନ୍ରେ ହେବ ଦଶମ ଆଉ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଏକ୍ଜାମ୍ ଜାଣିଛନ୍ତି ଆପଣମାନେ ଏପ୍ରିଲ ମାସରୁ, ତ ସେଇଭଳି ଭାବେ ଏପ୍ରିଲ 15 ପରେ ମଧ୍ୟ ଆମର +2 ଏବଂ +3 ଏକ୍ଜାମ୍ ହେବାକୁ ଯାଉଛି। ସିବିଏସ୍ଇ ଅନୁକରଣ ଓଡ଼ିଶା ମଧ୍ୟ ସବୁବେଳେ କରିଆସିଛି। ଅଫଲାଇନ୍ରେ ହିଁ ନିଶ୍ଚିତ ଭାବରେ ଏକ୍ଜାମ୍ ହେବ। ଯେଉଁମାନେ ବି ଅନଲାଇନ୍ ପାଇଁ କହୁଥିଲେ, ତ ସେମାନେ ପ୍ରୋଟେଷ୍ଟ କରିପାରିବେ, କାରଣ ଏକ୍ଜାମ୍ ଆପଣମାନଙ୍କର ସେତିକି ବି ଷ୍ଟଡ଼ି କରାଯାଇନି ବିଦ୍ୟାଳୟରେ। ଦେଖାଯାଉ, ଆପଣମାନଙ୍କର ଏକ୍ଜାମ୍ ଖୁବ୍ ଶୀଘ୍ର ଜଣାଇ ଦେବେ ଗଭର୍ଣ୍ଣମେଣ୍ଟ। ନିଶ୍ଚିତ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ। ଆପଣମାନେ ଦେଖନ୍ତୁ, ଇଗ୍ନୋ ତରଫରୁ ଯାହାକି ନୋଟିସ୍ଟି ଆସିଛି, ଫାଇନାଲ୍ ନୋଟିସ୍ ଆପଣମାନଙ୍କର ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟି ଇଗ୍ନୋ 10th ଫେବୃଆରୀରେ ଆସିଛି, ଯାହାକି 6 ଜାନୁଆରୀ ଆପଣଙ୍କର ଯେଉଁ ପୋଷ୍ଟପୋନ୍ ପାଇଁ ଗୋଟେ ଟର୍ମ ଏଣ୍ଡ ଏକ୍ଜାମ୍ ପାଇଁ ଯେଉଁ ନୋଟିସ୍ଟି ଆସିଥିଲା, ସେହି ରିଗାର୍ଡ଼ିଂ, ଯାହାକି ଆପଣମାନଙ୍କର ଡିସେମ୍ବର 2021ରେ ହେବାକୁ ଥିବା ଟର୍ମ ଏଣ୍ଡ ଏକ୍ଜାମିନେସନ୍ ନୋଟିଫାଏଡ଼୍ କରାଯାଇଛି, ଯାହାକି ଆପଣମାନଙ୍କର ଅଲ୍ ଇଣ୍ଡିଆ ବା ଦେଶ ସାରା ସବୁଆଡ଼େ ଆପଣମାନଙ୍କର ଇଗ୍ନୋ ଏକ୍ଜାମ୍ ଯେଉଁମାନଙ୍କର ଡିସେମ୍ବର 2021ରେ ହେବାର ଥିଲା, ତ ସେଇଟା 4 ମାର୍ଚ୍ଚ 2022ରୁ ହିଁ ପ୍ରୋଗ୍ରାମ୍ ଆପଣମାନଙ୍କର ଫିକ୍ସ ହୋଇସାରିଛି। ଆପଣମାନଙ୍କର ଏକ୍ଜାମ୍ ହେବ ବହୁତ ଜଲ୍ଦି। ମଧ୍ୟ ଇଗ୍ନୋ ୱେବସାଇଟ୍ରେ ଆପଣମାନଙ୍କର ଡାଟା ସିଟ୍, ଡେଟ୍ ସିଟ୍, ଯେଉଁଟାକି କେଉଁ ଡେଟ୍ରେ କ'ଣ ଏକ୍ଜାମ୍ ହେବ, ସେଇଟା ହିଁ ଆପଣମାନଙ୍କ ଆସିଯିବ। ତା ସହିତ ହଲ୍ ଟିକେଟ୍ ମଧ୍ୟ ଏକ୍ଜାମ୍ ପୂର୍ବରୁ ମଧ୍ୟ ସେଇଠାରେ ଆପଣମାନେ ଏହାକୁ ଚେକ୍ କରିପାରିବେ। ନିଶ୍ଚିତ ଭାବରେ ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ ଇଗ୍ନୋରେ ୟୁଜି, ପିଜି ପଢ଼ୁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ପଢ଼ାପଢ଼ି ଜାରି ରଖନ୍ତୁ। ତା ସହିତ ଇଗ୍ନୋ ଅଫିସିଆଲ୍ ସାଇଟ୍ ଆପଣମାନେ ଭିଜିଟ୍ କରିପାରିବେ। ନିଶ୍ଚିତ ଭାବରେ ଯେଉଁମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ ଟିକେ କରନ୍ତୁ ଏବଂ ଆପଣମାନେ କିଛି ଯଦି ଡାଉଟ୍ ଅଛି, ତ କମେଣ୍ଟ କରିପାରିବେ, ନିଶ୍ଚିତ ଭାବରେ କହିବି। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଯେକୌଣସି ଟିଚିଂ ରିଲେଟେଡ଼୍ ଅପଡ଼େଟ୍ ଏବଂ ବିଭିନ୍ନ ଜବ୍ ଅପଡ଼େଟ୍ ଆପଣମାନଙ୍କୁ ଦେଇପାରିବି। ରହୁଛି, ଧନ୍ୟବାଦ, thank you, Jay Jagannath, Vande Mataram.